ଲାଉମୁଣ୍ଡା ଗାଁର ଏକ ସତ୍ୟ ଘଟଣା। ଏହି ଘଟଣା ଏମିତି ଏକ ଘଟଣା ଯେଉଁ ବିଷୟରେ ଆପଣମାନେ ଶୁଣିଲେ ଆପଣମାନଙ୍କ ଛାତି ଭୟରେ ଥରି ଉଠିବ। ଆସନ୍ତୁ ଜାଣିବା ଏହି ସତ୍ୟ ଭୂତ ଘଟଣା ବିଷୟରେ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଲାଉମୁଣ୍ଡା ଗାଁରେ ଘଟୁଥିଲା ଏକ ଅଦ୍ଭୁତନୀୟ ଘଟଣା। ପ୍ରାୟ 30-35 ବର୍ଷ ତଳର କଥା। ଲାଉମୁଣ୍ଡା ଗାଁକୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନିଜର ପେଟ ପୋଷିବା ପାଇଁ ଗୋଟିଏ ଦେବୀଙ୍କୁ ଧରି ଆସିଥିଲେ ଭିକ୍ଷା ପାଇଁ। ଲାଉମୁଣ୍ଡା ଗାଁକୁ ସେମାନେ ଦେବୀର ପୂଜା ପାଠ କରି କିଛି ଯାଦୁ ଦେଖାଇ ଭିକ୍ଷା ମାଗୁଥାନ୍ତି। ଲାଉମୁଣ୍ଡା ଗାଁରେ ସବୁଆଡ଼େ ଭିକ୍ଷା ମାଗୁ ମାଗୁ ତାଙ୍କୁ ରାତି ହୋଇଗଲା। ସେହି ଦୁଇ ସ୍ୱାମୀ ସ୍ତ୍ରୀ ଭାବିଲେ ଆଜି ରାତିଟା ଏହି ଗାଁରେ ରହି କାଲି ସକାଳ ପାଇଲେ ଅନ୍ୟ ଏକ ଗାଁକୁ ଯିବେ ଭିକ୍ଷା ମାଗିବା ପାଇଁ। ସେମାନେ ରାତି କାଟିବା ପାଇଁ ଲାଉମୁଣ୍ଡା ଗାଁରେ ଥିବା ଗୋଟିଏ ପୋଖରୀ ପାଖକୁ ଗଲେ। ସେ ପୋଖରୀ ପାଖରେ ସେ ଦେବୀଙ୍କୁ ଥୋଇ ସେମାନେ ସେ ଦେବୀଙ୍କ ପାଖରେ ଶୋଇପଡ଼ିଲେ। କିଛି ସମୟ ଗଲା ପରେ ରାତି ଅଧରେ ଘଟିଲା ଏକ ଅଘଟଣ। ସେମାନେ ଯେଉଁ ଦେବୀଙ୍କୁ ନେଇ ଭିକ୍ଷା କରୁଥିଲେ ସେହି ଦେବୀଟି ରାତି ଅଧରେ ସେହି ଲୋକଟିକୁ ତାର ବଳି ରୂପରେ ତାକୁ ହିଁ ଖାଇଗଲା ଓ ତାର ଜୀବନ ନେଇଗଲା। ସକାଳ ପାହିଲା ପରେ ସେ ସ୍ତ୍ରୀ ଲୋକଟି ଦେଖିଲା ଯେ ତାର ସ୍ୱାମୀ ଏହି ଦୁନିଆରେ ଆଉ ନାହିଁ, ସେ ମରିଯାଇଛି। ସେ ସ୍ତ୍ରୀ ଜଣକ ଜାଣିଗଲା ଯେ ସେହି ଦେବୀଙ୍କୁ ତାର ସ୍ୱାମୀ ସବୁଦିନ ପୂଜା କରି ଯାହାକୁ ମାନିକି ରଖିଥିଲା ସେହି ଦେବୀ ହିଁ ତାର ଜୀବନ ନେଇଗଲା। ସେ ସ୍ତ୍ରୀ ଜଣକ ବହୁତ କାନ୍ଦିଲା ଆଉ ବହୁତ ରାଗିଗଲା। ସେ ସ୍ତ୍ରୀ ଜଣକର ଆଗରେ ସେହି ଦେବୀଙ୍କୁ ସେହି ପୋଖରୀରେ ଫିଙ୍ଗି ଦେଇ ସେଠାରୁ ଚାଲିଗଲା। ସେ ସିନା ଦେବୀଙ୍କୁ ପୋଖରୀରେ ଫିଙ୍ଗି ଚାଲିଗଲା, ହେଲେ ସେହି ଦେବୀଟି ଲାଉମୁଣ୍ଡା ଗ୍ରାମବାସୀମାନଙ୍କ ପାଇଁ ଏକ ଅଭିଶାପ ପାଲଟିଗଲା।